ଛାଡ଼ିବୁନୁ ମୁଁ ଜମା ଛାଡା ଜମା ଛାନା ଧର ତା ତଳୁ ଜଣେ ଯା ତାକୁ ଇଏ ପକେଇ ଦଉନ ର ତା ମୁଣ୍ଡ ଆକୁ ଫଟେଇ ଦବ ଫଟେଇ ଦବ ବା ର ତା ବେକରେ ବାନ୍ଧବା ତା ବେକରେ ବାନ୍ଧବା ନା ତୁ ଧରଛୁ ଚାବି ଦୌଡୁଛ ତା ପାଛ ଗଳ ଦେଖି ନାଟା ନଙ୍ଗଳା ମାରିବୁ ଷାଠି ଉଠୁ ଜଲ୍ଦି କର ବେକରେ ଗଲା ଦି ପଟୁ ଆଉ ଜଣେ ଏପଟୁ ଜାଲିଟା ମୁହଁରେ ପୁରେଇ ଦଉନ ଛାଡ଼ିବୁନୁ କାମୁଡ଼ି ଦଉ ସେ ଦି ଜଣ ଧର ଡନା ଥୋମୁଡ଼ି ବାନ୍ଧ କର ଥୋମୁଡ଼ି ହଁ ସେଇଟା ନୁହଁ ଆରଟା ସେଟା ନୁହଁ ଆରେ ସେ ରସି ନୁହଁ ଏଇଟା କ'ଣ କରୁଛି ଭାଇ ଦେଖୁନ କୋଉଟା ଭାଇ କୋଉଟା ପକେଇଲେ ବସୁର ଦେଖି ଚାପିକି ଧରଟା କ'ଣ